नमस्कार। वर्तमान किसी बड़ खबर सहित तो मध्यान ओडिशा को आपण स्वागत करुच्छी मुजागृति। कलाहांडि भवानीपाटनारे केन्द्र गृह मंत्रालय वरिष्ठ सुरक्षा परामर्शदाता के विजय कुमार अध्यक्षतारे ओडिशा छत्तीसगढ़ सीमांत सुरक्षा को उच्चस्तरीय बैठक बसी आयोजित बैठक में छत्तीसगढ़ गरियाबंध धन्वंतरी महासमुंद जिलार एसपी तथा ओडिशार कलाहांडी बलांगीर नुआपड़ा जिलार एसपी जोग देइछंती। बैठक में सीआरपीएफ बीएसएफ कमांडेंट सामिल होइछंती। विशेषकर उभय राज्य में मां रणनीति पर मिलित ऑपरेशन उपरे चली आलोचना संपर्क में सूचना पाई फोन लाइन अच्छा मोर सहयोगी अंशुमान पात्र। अंशुमान, मां करिडोर को मूलपोच करिबार लक्ष्य, एही लक्ष्य रे बैठक केते गुरुत्व बहन करुछि? देखो जागृति, जो बैठक चली निश्चित भाव बहु गुरुत्वपूर्ण मान रही जेहेतु छत्तीसगढ़ आड़शार माओवादी कार्यकलाप बढ़िवे लगी जेहेतु छत्तीसगढ़ सीमांत रही सीमांत रही छत्तीसगढ़ दुई राज्य भितर केमती कोऑर्डिनेशन रहीपार दुई राज्य समन्वय केमती माओ को दमन कर गुरुत्वपूर्ण मानने बैठक चलती आज बैठक में केन्द्रीय जो सीनियर सिक्यूरीटी एडवाइजर रही के विजय कुमार अध्यक्षता रही भवानीपाटना जो मान उच्चस्तरीय बैठक चलती छत्तीसगढ़ ओडिशा राज्यर मानने पदाधिकारी मान जो छत्तीसगढ़ गरियाबंध महासमुंद धन्वंतरी एसपी एवं ओडिशार मध्य कलाहांडी बलांगीर नुआपड़ा एसपी जोग देते आ दक्षिण पश्चिमांचल डीआईजी सफिन अहमद रही सीआरपीएफ बीएसएफ कमांडेंट रही दुई राज्यर निश्चित भाव में बहु गुरुत्व रही किसी दिन तेज गोटे माओ समीक्षा करते आईजी करते डी उपस्थित थे तो निश्चित भाव में जेहेतु माओवादी माओवादी गति कार्यकलाप रोक लगे कथ आसे गोटे बड़ दिग हुए जो राज्य राज्य भितर समन्वय रक्षा पॉइंट सामना को आसे लगुच आज बैठक द्वारा ये दिगर जो समस्या रही समाधान कर देखो निश्चित भाव से बैठक रान उद्देश्य रही आमती मूलपोच कर जेहेतु दुईट राज्य माओवादी कार्यकलाप बढ़ी चली दुईट राज्य समन्वय हेले ही जिन संभव से बोध हुए गुरुत्वपूर्ण बैठक डका जागृति। सूचना पाई धन्यवाद अंशुमान। ये थे आम प्रतिनिधि अंशुमान पात्र जनाउले किभली भाव में गोटे गुरुत्वपूर्ण बैठक भवानीपाटनारे बसी केन्द्र गृह मंत्रालय वरिष्ठ सुरक्षा परामर्शदाता पहुंची के विजय कुमार एवं ओडिशा छत्तीसगढ़ सीमांत किभली भाव में माओ गतिविधि उपर रोक लगा जाय परिबो बैठक उद्देश्य एया ही रही। काया मिलाउछि कोरोना ग्रासिलाणी सतुरी देश को नेलाणी एकतीस शहर अधिक जीवन पूर्वर पश्चिम सबुठ भयर वातावरण देखा संपर्कित खबर। सारा विश्व रे कोरोना को नहीं आतंक विश्व स्वास्थ्य संगठन रिपोर्ट अनुजाई सतुरी देश को व्यापी सारा कोरोना एकतीस शहर अधिक लोक मृत्यु हो सारी बेले प्राय बयानबे हजार अधिक लोक आक्रांत होती। ईरान रे कोरोना वायरस रे जहां सतस्तरी जनकर प्राण जाइछि ईरान रे जने वरिष्ठ जरूरीकालीन अधिकारी एवं तेईस सांसद वायरस रे आक्रांत होबा परे सेना को सतर्क करा जर्मनी रे मंगलवार आउ एकतीस नुआ मामला सामना को आसी एपर्यंत शहे अठाशी जन निकट में कोरोना वायरस चिन्हट हो सारी। कोरोना वायरस मुकाबला दक्षिण कोरिया दस ट्रिलियन बजेट प्रस्तुत करुवा जमापड़ सेपटे चीन में द्रुतगति में कोरोना अन्य अंचल को व्यापार लगी विशेषकर विमान बंदर आखपाख अंचल कोरोनार प्रकोप अधिका जमापड़ चीन सीमा को बंद करने को उत्तर कोरिया चिंता करुछि। चीन रु आसुथवा मत्स्यजीवी एवं कोस्टल अंचल प्रति उत्तर कोरिया कड़ा नजर रखिछि। तबे वर्तमान आसंतु भारत रे स्थिति जानिबा। भारत रे वर्तमान सुधा अठर जन कोरोना रोगी चिन्हट होइछन्ति समानक मध्यरु तीन जन भारतीय अछन्ति। दिल्ली जयपुर हैदराबाद रे तीन जनकर नमूना पॉजिटिव आसी भारत आसीथवा पंदर इटालीय पर्यटकंकर स्वाब पॉजिटिव अछि। तबे भल खबर हेउछि जे आगरा रो छह जन संदिग्धंकर स्वाब टेस्ट नेगेटिव आसी माने दिल्ली रो कोरोना आक्रांतंक संस्पर्श रे आसीथिले। सेपटे चीन रु फेरीथवा यूपी रो 2200 लोकंक मध्यरु 120 जनकर सैंपल जांच पई पठा जायछि। इटाली चीन ईरान रु आसुथवा पर्यटकंक उपरे अधिक नजर रखा जायछि। इटाली ईरान दक्षिण कोरिया जापान गस्तनी एडवाइजरी जारी करिछन्ति केन्द्र सरकार। ए सबु देश गस्त पई आवश्यक वीजा को सस्पेंड करा जायछि।
आम राज्य भी देखाई कोरोना आतंक कटक बड़ मेडिकल भर्ती होता दुई संदिग्धों स्वाब परीक्षापी पुणे एनआईवी को पठाई बास्तरी घंटा पर आसव उभयों स्वाब रिपोर्ट ए सूचना देखते एससीबी जरूरकालीन अधिकारी भुवनानंद महाराणा खरादिन कोरोना प्रभाव विस्तार करथापि सतर्क रहा परामर्श देखते एससीबी जरूरकालीन अधिकारी गतका पारादीप उपकूल में लंगर पक चेमस्टार स्टीलर नामक एक जहाज रे जने कर्मचारी और पत्नी को एससीबी रे भर्ती करा जाय छे। गत एक तारीख में स्वामी स्त्री दुई जन सिंगापुर जहाज रे पारादीप आसीथिले एमानकर घर उत्तर प्रदेश लखनऊ रे बोली जाना पड़ी ज्वर होबार उभय को कटक मेडिकल को स्थानांतर करा जाय छे सेमानकु एबे एससीबी आइसोलेशन वार्ड रे रखा जाय छे। मासक मध्य जहाज चीन सिंगापुर आदि दे पुणि थरे देश को फेरी आसी पारादीप पहुंची एवं अन्य 24 जन कर्मचारी स्वास्थ्य अवस्था उपर भी नजर रखाई जहाज को 7 दिन पर्यंत आंक्रेज एरिया बाहर रखा आम राज्य में पुणि कोरोना भय पारादीप आसीवा दुई संदिग्धों पर तीक्षण नजर रखाई दिन से आसिक आराइवाल है दिन मान से मेराइन इंजीनियर सोर थ्रोट है ड्राई कफ आ फीवर है चारिदिन पर एससी मेडिकल कॉलेज को हस्बैंड वाइफ को दुईज को रिफर करके आम पाक पठाई आम कालीठ आइसोलेसन वार्डे रखीचु तर सिप्टोमेटिक चिकित्सा चली आट प्रेजेन्ट दुईज जाक स्टाबुल अच्छा सांपुल जो कलेक्शन आज तर फास्ट आवर सांपुल आरएमआरसी को जीव से एनआईवी पुणे जीव तीन चार दिन भीतर तांकर रिपोर्ट आसिबो से तीन चार दिन परे रिपोर्ट आसले हम जानिपारिबु से नोवेल कोरोना भाइरस रे अफेक्टेड कि नाही। फ्लू तो नॉर्मली जो गोटे जो फ्लू रो सिम्टम जा नोवेल कोरोना भाइरस रो सिम्टम से या तो बर्तमान अबिका जेहेतु कि से माने जो एरिया को जाइचंती जोटा कि चाइना रे मैक्सिमम बर्तमान एपिसेंटर होउछि बर्तमान कोरोना भाइरस रो नोवेल कोरोना भाइरस रो जेहेतु कि सेही अंचल को से जाइचंती एवं सेठु से फेरी कि बर्तमान सांगे सांग आरंभ हो ड्राई कप आउ बर्तमान फीवर अच्छी सोर थ्रोट अच्छी तेणु निश्चित भाव में से बर्तमान सस्पेक्ट लिस्ट अच्छा एबे आमे आपनको कोरोना वायरस रो लक्षण कोन सब कहि रखुछु ए सब लक्षण जदि आपनको निकट रे देखा दउछि ताहाले डेरी न करी तुरंत डाक्टरंकर परामर्श नियंतु। थंडा ज्वर हेबा सर्दी हेबा काश हेबा छिंकीबा प्रश्वास निश्वास रे कष्ट अनुभव करिबा दुर्बलता अनुभव कले आपण तुरंत डाक्टर को जोगाजोग करंतु। तबे कोरोना वायरस को नहीं आतंकित होबार कोनोसी कारण नाही आमे आपण को लक्षण गुडीक कहि रखुछु जदि थंडा ज्वर हेउछि सर्दी हेउछि काश बा छिंक हेउछि निश्वास प्रश्वास नेबारे कष्ट अनुभव होउछि जदि आपण दुर्बल अनुभव करुछन्ति ताहाले तुरंत डाक्तरंकर परामर्श नियंतु। कोरोना को सतर्कता किभरि अवलंबन करिबे आसंतु से नै आमे आपनकु सूचना दउछु। स्वच्छता उपरे ध्यान दियंतु संक्रमित देशरु फेरिथिले सतर्कता अवलंबन करंतु फेरिबार 28 दिन पर्यंत घरे एकुटिया रुहंतु अलगा कोठरी रे सुअंतु परिवार अन्य सदस्यक सहित कम मेलामिशा करंतु अतिथिंक ठारु दूरे रुहंतु नियमित साबुन रे हाथ धुअंतु काश छिंक आदि समय रे मुह नाक को रुमाल रे घोडै रखंतु व्यवहृत टिश्यू को बंद थिबा डस्टबिन रे पकांतु फ्लू लक्षण थिबा व्यक्तिंक ठारु दूरे रुहंतु सबुबेले पाखरे टिश्यू पेपर मास्क आदि रखंतु फ्लू लक्षण देखा गले तुरंत डाक्तरंकर परामर्श नियंतु। तबे किभळी सतर्कता अवलंबन करिवे कोरोना को ने कोन न करिवा उचित सेने भी आमे आपनकु सूचना दे रखुछु। संक्रमित देशरो फेरिथिले बाहर अधिक बुलाबुली करंतु नाही परिवार रो अन्य सदस्यक सहित बेसी समय मिलामिसा करंतु नाही मुह आखि नाक आदि रे हाथ मारंतु नाही जनगहलीपूर्ण स्थान रे दूरै रुहंतु कहा सहित हाथ मिलांतु नाही आलिंगन करबाकु निवृत्त रुहंतु निहाती आवश्यक नथिले मॉल मार्केट स्टेशन जानतु नाही ठंडा होइतो व्यक्तिंक ठारु एक मीटर दूर रे रुहंतु संक्रमित व्यक्ति व्यवहार करथवा जिनिस छुअंतु नाही सर्वसाधारण स्थान रे छेप खंकार आदि पकांतु नाही पशुपक्षीक ठारु यथासंभव दूरै रुहंतु
କଞ୍ଚା କିମ୍ବା ଅଧାରନ୍ଧା ହୋଇଥିବା ମାଂସ ଖାଦ୍ୟ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କର ଫାର୍ମ ଜୀବନ୍ତ ପଶୁ ବଜାରକୁ ଛାଡ଼ନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନେଇ ଯାଉଛୁ। ସେଠାରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ହଉଛି ସଚିବାଳୟ ଗ୍ରାମ ପଞ୍ଚାୟତର ଯେଉଁ ପ୍ରକ୍ରିୟାରେ ଗ୍ରାମ ବିକାଶ ହେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ଗତ 5 ବର୍ଷ ଧରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସିଧାସଳଖ ଭାବରେ ଅର୍ଥ ଯୋଗାଇବା ଏବଂ ଗ୍ରାମ ପଞ୍ଚାୟତ ତାର ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବା, ଗାଁର ଜନମଙ୍ଗଳକାରୀ କାର୍ଯ୍ୟ କରିବା, ଇଏ ଯେଉଁ ବିଧି ବ୍ୟବସ୍ଥା ହୋଇଥିଲା ଯେଉଁ ଅନୁସାରେ 14th ଫିନାନ୍ସ କମିଶନ, ଚତୁର୍ଦ୍ଦଶ ଅର୍ଥ କମିଶନର ଆଧାରରେ ଓଡ଼ିଶାର ପାଖାପାଖି 7,000 ପଞ୍ଚାୟତକୁ ସିଧାସଳଖ ଭାବେ 40 ଲକ୍ଷରୁ 1 କୋଟି ଟଙ୍କା ଜନସଂଖ୍ୟା ଆଧାରରେ ପଞ୍ଚାୟତକୁ ଆସିଲା। ଏ ପ୍ରକ୍ରିୟା ଗାଁର ବିକାଶର କାମରେ ଲାଗିବ ବୋଲି ଆମେ ସମସ୍ତେ ଆଶା କରିଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋର ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ, ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଙ୍କୁଚିତ କରୁନାହାନ୍ତି ତ? ଯେଉଁଭଳି ଭାବରେ ଜନପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ କ'ଣ ଜନପ୍ରତିନିଧି ୱାର୍ଡ ମେମ୍ବର ହେଉ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ହେଉ, ଏମାନେ ସିଧାସଳଖ ଭାବେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ରାଜ୍ୟରେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଥିଲା। ଗତ ସାଧାରଣ ନିର୍ବାଚନ 2019 ଏପ୍ରିଲ ମାସରେ ହୋଇଥିଲା, ତାର ଅବ୍ୟବହୃତ ପୂର୍ବରୁ ପ୍ରଥମ ଥର ପାଇଁ ପଲ୍ଲୀ ସଭା ବନ୍ଦ କରି, ଗ୍ରାମ ସଭା ବନ୍ଦ କରି 7 ଜୁଲାଇ 2018 ସିଧାସଳଖ ଭାବରେ ସଚିବାଳୟରୁ ଚିଠି ଗଲା ଯେ ଏ କାମ ହୋଇପାରିବ ନାହିଁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ କରିବେ ଏବଂ 5 ଲକ୍ଷ ଟଙ୍କା ଉପରୁ ଡିପାର୍ଟମେଣ୍ଟାଲି କାମ ହେବ। ସେ 5 ଲକ୍ଷ ଟଙ୍କା ମଧ୍ୟ ପରେ ପରେ ପଲ୍ଲୀ ସଭା ମାଧ୍ୟମରେ ହୋଇପାରିଲା ନାହିଁ, ପଲ୍ଲୀ ସଭା ହେଲା ନାହିଁ। ଯେଉଁ ଭିଲେଜ ଲେବୁଲ ଲିଡର ଥାନ୍ତି, ଯିଏ କାମ କରେ, ଗାଁ ଲୋକ ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ଗାଁର ବ୍ୟକ୍ତି କାମ କରେ, ଇଏ ସମସ୍ତ ସର୍ବସମ୍ମତିକ୍ରମେ କାମ ହୁଏ, ସେ କାମ ହେଲା ନାହିଁ। ତାକୁ ସଚିବାଳୟରୁ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ଆଧାରରେ ତାକୁ ବନ୍ଦ କରିଦିଆଗଲା। ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି, ସେ ଅର୍ଥକୁ କାମ କରିବା ବଦଳରେ ଗତ 17 ତାରିଖ 2019 ଏକ ସର୍କୁଲାର ଦେଇ ସିଧାସଳଖ ଭାବରେ କହିଲେ ଯେ ପଞ୍ଚାୟତଗୁଡ଼ିକ ଏତେ ପଇସା ଯେ ପହଞ୍ଚୁଛି, ପଞ୍ଚାୟତଗୁଡ଼ିକ ବୈଷୟିକ ଦୃଷ୍ଟିରୁ ଏବଂ ଆକାଉଣ୍ଟିଂ ପ୍ୟାଟର୍ନ ଦୃଷ୍ଟିରୁ ସେମାନେ ସକ୍ଷମ ନୁହନ୍ତି ଖର୍ଚ୍ଚ କରିବା ପାଇଁ, ତେଣୁ ଏ ଅର୍ଥକୁ
ସିଧାସଳଖ ଭାବରେ PDDRDO ହୁଅନ୍ତୁ BDO ହୁଅନ୍ତୁ ଏମାନେ ତାର ମାଲିକାନା ନେବେ। କେଉଁ ଦୃଷ୍ଟିରୁ ଏଭଳି ସର୍କୁଲାର ଦେଉଛନ୍ତି ପଠାଉଛନ୍ତି ପଞ୍ଚାୟତର ସରପଞ୍ଚମାନଙ୍କୁ BDO ମାନଙ୍କୁ ପଠାଉଛନ୍ତି କେଉଁ ଦୃଷ୍ଟିରୁ? ଇଏ ସମୀଚୀନ 20 ବର୍ଷ ଧରି ତୁମେ ରାଜ୍ୟର ଦାୟିତ୍ୱରେ ରହିଲଣି, ତୁମେ ତୁମ ପାଖରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଅଛି ତାଙ୍କୁ ଇକ୍ୟୁପ୍ଡ କରିବା ପାଇଁ, ସକ୍ଷମ କରିବା ପାଇଁ, ତାଙ୍କ ସ୍କିଲକୁ ଅପଗ୍ରେଡେସନ୍ କରିବା ପାଇଁ ବିଭିନ୍ନ ସମୟରେ ଖର୍ଚ୍ଚ ବି ମଧ୍ୟ କରୁଛ। ଯେଉଁ IEC ଫଣ୍ଡ ଅଛି ତାକୁ ତୁମେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଖର୍ଚ୍ଚ କରୁଛ, କିନ୍ତୁ ଏ ଟ୍ରେନିଂ କାମ କରିବା ତାଙ୍କୁ ସକ୍ଷମ କରିବା ପାଇଁ ତୁମେ ନିଜର ଅପାରଗତାକୁ ପଞ୍ଚାୟତର ବ୍ୟବସ୍ଥାକୁ ତୁମେ କହୁଛ ଯେ ମାନେ ସକ୍ଷମ ନୁହନ୍ତି, ଅନେକ ପଇସା ପଡ଼ି ରହୁଛି, ତ ସେ ଦୃଷ୍ଟିରୁ ଏ ଖର୍ଚ୍ଚର ମାଲିକାନା ତୁମ ହାତକୁ ନେଉଛ। ତ ସେହିଭଳି ଭାବରେ ଆଉ ଗୋଟିଏ ଚିଠି ଦେଇଛନ୍ତି ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ, ନିର୍ଦ୍ଦେଶ ଦେଇଛନ୍ତି ଯେ ପିଇବା ପାଣି ପାଇଁ ପ୍ରତ୍ୟେକ ପଞ୍ଚାୟତ ସେହି CFC ଫଣ୍ଡ ତାର 10 ଲକ୍ଷ ଟଙ୍କା RWSS ର। ତେବେ ଆପଣ ଶୁଣୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ପ୍ରେସମିଟ୍ ଚାଲିଥିଲା ଏବଂ ନିଜେ ଯିଏ ଅଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସେ ପଞ୍ଚାୟତ କ୍ଷମତାକୁ ସଙ୍କୁଚିତ ସରକାର କରୁଥିବା କଥା କହୁଥିଲେ ଏବଂ ଟାର୍ଗେଟ୍ କରୁଛନ୍ତି ସରକାରଙ୍କୁ ଏବଂ କ'ଣ ରହିଛି ପୁରା ଖବର ଆପଣମାନେ ଦେଖୁଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ବୁଲେଟିନ୍ରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ, ବିଜେପି ଅଭିଯୋଗରେ ଏଭଳି ବିଜେପି ବିରୁଦ୍ଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଗୁରୁଗ୍ରାମରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଘୋଡ଼ା ବ୍ୟାପାର ପାଇଁ ପ୍ରୟାସ ହୋଇଥିବା ସେ କହିଛନ୍ତି। ମଧ୍ୟରାତ୍ରିରେ ଗୁରୁଗ୍ରାମ ସ୍ଥିତ ହୋଟେଲ ITC ଗ୍ରାଣ୍ଡରେ ହାଇଡ୍ରାମା ଦେଖିବାକୁ ମିଳିଛି। ବିଜେପି ନେତାଙ୍କ ସହିତ 5 କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ପରେ ଦିଗ୍ବିଜୟ ଏବଂ ଦଳୀୟ ନେତା ପହଞ୍ଚି ଏମାନଙ୍କୁ ହୋଟେଲରୁ ଆଣିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବାକୁ ଉଦ୍ୟମ ହୋଇଛି। କିଛି ବିଧାୟକ ପ୍ରଲୋଭିତ ହୋଇଥିବା ମଧ୍ୟ କହିଛନ୍ତି। ଦିଗ୍ବିଜୟ ହୋଟେଲରେ ରେଡ୍ ହୋଇଥିଲେ ବିଜେପି ନେତା ଧରା ପଡ଼ିଥାନ୍ତେ ବୋଲି ଦିଗ୍ବିଜୟଙ୍କର କହିବା କଥା। ଏବେ ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳ ହଣ୍ଡପା କମରେଇଠାରେ ଗ୍ୟାସ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବା ପରେ ଆତଙ୍କିତ ଅବସ୍ଥାରେ ଲୋକେ, ଭୟରେ ଆଖପାଖ 5 ଗାଁରେ ରୋଷେଇ ବନ୍ଦ। କମରେଇ ମୁଣ୍ଡାମ ତକବା ରାଣୀଭୂଇଁ ଏବଂ ପାଗ ବନ୍ଧା ଗାଁରେ ରୋଷେଇ ବନ୍ଦ କରିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ନାକଚି ସ୍କୁଲରେ ଗ୍ରାମବାସୀଙ୍କ ପାଇଁ ରୋଷେଇ ବ୍ୟବସ୍ଥା ହୋଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ଗତକାଲି ଗ୍ୟାସ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ପରେ ପୁଲିସ୍ ଓ ପ୍ରଶାସନ ପକ୍ଷରୁ ରାସ୍ତାକୁ ସିଲ୍ କରାଯାଇଛି। ଅନ୍ୟ ଗାଡ଼ିଗୁଡ଼ିକ ବଇଣ୍ଡା ଦେଇ ବାମରୁ ପର୍ଯ୍ୟନ୍ତ ଛଡ଼ାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତି ଆୟତ କରିବାକୁ ଚେଷ୍ଟା ଚାଲିଛି। ହଳଦିଆ ବାଲେଶ୍ୱରରୁ ଅଭିଜ୍ଞ କର୍ମଚାରୀମାନେ ଆସି ଏଭଳି ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ଅନ୍ୟ ଟ୍ୟାଙ୍କରକୁ ଗ୍ୟାସ୍ ଅଣାଯାଇପାରିବ ସେ ନେଇ ଚେଷ୍ଟା ଚଳାଇଛନ୍ତି। ଜିନ୍ଦଲରୁ ଏକ ଟ୍ୟାଙ୍କର ଅଣାଯାଇଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ପ୍ରଥମେ ଗ୍ୟାସ୍ ଖାଲି କରାଯିବ, ତାପରେ ଟ୍ୟାଙ୍କର ହଟାଯିବ ବୋଲି ପ୍ରଶାସନ କହିଛି। ଆମର ହଳଦିଆ ଆଉ ଯେଉଁ ଆସିଥିଲେ ଝାରସୁଗୁଡ଼ାରୁ ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଆଜ୍ଞା ଆଉ ବାଲେଶ୍ୱରରୁ ସେମାନେ ବର୍ତ୍ତମାନ ଅନଲୋଡିଂ କରାହେଉଛି। ଆଉ ଗୋଟେ ଫାଙ୍କା ଗ୍ୟାସ୍ ଟ୍ୟାଙ୍କରକୁ ଅନଲୋଡିଂ କରାଯାଉଛି ଆଜ୍ଞା। ତାପରେ ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ ଆଜ୍ଞା। କାଲି ରାତିରେ 2 କ୍ରେନ୍ ଆସିଥିଲା, ଆମେ ଏଠି ରାତିସାରା ଥିଲୁ ଆଜ୍ଞା, ସେଇଟା ହୋଇପାରିଲାନି। ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ, ଆସି ପହଞ୍ଚିଲା ପରେ ଇଏ ବି ଅଧା ଅନଲୋଡ଼ ହୋଇଥିବ ଆଜ୍ଞା। ତାପରେ ତାକୁ ମାନେ ଠିଆ କରିଦିଆଯିବ, ଠିଆ କଲେ ତାକୁ ସିଲ୍ କରିଦିଆଯିବ, ଯେଉଁଟା ଲିକ୍ ହେଉଛି ସେଟା ସିଲ୍ କରାଯିବ। ଯେଉଁ 4-5 ଗାଁରେ ଆମର ରୋଷେଇ ବନ୍ଦ କରାଯାଇଛି, ଗୋଟେ ସ୍କୁଲରେ ରୋଷେଇର ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀ ସମସ୍ତେ ସେଠାରେ ଖାଇବେ। ଆଉ 4-5 ଲାଗିବ ବୋଲି ଦମକଳ ବାହିନୀ ଏବଂ ଅନ୍ୟମାନେ କହୁଛନ୍ତି। ପ୍ରାୟ 4-5 ଭିତରେ ପରିସ୍ଥିତି ଠିକ୍ ହୋଇଯିବ ବୋଲି ଆମେ ଆଶା କରୁଛୁ।
ଚିଲିକା ମଝିରେ ଫସିଥିବା ଯାତ୍ରୀ ହେଲେ ଉଦ୍ଧାର। ଜହ୍ନି କୁଦରୁ ସାତପଡ଼ା ଆସୁଥିବା ବେଳେ ମଝି ଦରିଆରେ ଅଟକି ଯାଇଥିବା ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରିଛନ୍ତି। ଡଙ୍ଗାରେ ଥିବା 50ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ଅଧିକାଂଶ ଯୁକ୍ତ 2 ଛାତ୍ରଛାତ୍ରୀ ଥିଲେ। ଉଦ୍ଧାର ପରେ ସମସ୍ତ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି ବୋଲି ଜଣାପଡ଼ିଛି। ସାତପଡ଼ା ଆସିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଡଙ୍ଗାଟି ଅଟକି ଯାଇଥିଲା। ଆଦର୍ଶ ସାଜିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ ପିଲାଙ୍କୁ ଶିକ୍ଷା ଦେବା ଲାଗି ରହିଛି ବିଭିନ୍ନ ବ୍ୟବସ୍ଥା। କେନ୍ଦ୍ରକୁ ଦେଖିଲେ ଲାଗୁଛି ତାହା ସହରାଞ୍ଚଳର କେନ୍ଦ୍ର, ମାତ୍ର ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଇଲାକା ଗୋବିନ୍ଦପାଲିର ଏହି କେନ୍ଦ୍ରକୁ ଦେଖିଲେ ଆପଣ ହେବେ ବିସ୍ମିତ। ପ୍ରଶାସନ ପଦକ୍ଷେପ ଯୋଗୁଁ ପିଲା ପାଉଛନ୍ତି ଉପଯୁକ୍ତ ମାର୍ଗଦର୍ଶନ। ପିଲାଙ୍କୁ ଆକର୍ଷିତ କରିବା ଲାଗି କାନ୍ଥରେ ଅଙ୍କାଯାଇଛି ନାନା ରକମର ଚିତ୍ର। ସବୁଠି ସ୍ୱଚ୍ଛ ପରିବେଶର ବାର୍ତ୍ତା। ପିଲାଙ୍କୁ ଦେଖିଲେ ବି ଲାଗୁଛି ସେମାନେ ଭାରି ଖୁସି। ଆପଣ ଏହି ଭିଜୁଆଲ ସବୁ ଦେଖି ଭାବିନେବେଣି ଏହା କୌଣସି ସହରାଞ୍ଚଳର ଦୃଶ୍ୟ, ଆଉ ଏ ହେଉଛି ଏକ ଉନ୍ନତମାନର ପ୍ଲେ ସ୍କୁଲ। ମାତ୍ର ନା, ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ମାଳିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ବଣ ପାହାଡ଼ ଘେରା ଅଞ୍ଚଳରେ ଆଦର୍ଶ ପାଲଟିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ପିଲାଙ୍କ ପାଠ ପଢା ବି ଉଚ୍ଚମାନର। ପୁଣି ଦେଖନ୍ତୁ ଏହି ପିଲାକୁ, 4 ବର୍ଷର କୁନି ଝିଅ ପ୍ରିୟଙ୍କା ହାତାଳ, ଯାହା ପଚାରିବେ ତାର ଉତ୍ତର ଅନର୍ଗଳ ଦେଉଛି। କେତେ ଶ୍ରେଣୀରେ ପାଠ ପଢୁଛୁ? ସ୍କୁଲ ନାଇଁ, ଅଙ୍ଗନବାଡ଼ି ପଢୁନି। କୋଉଠି ଅଙ୍ଗନବାଡ଼ି ଅଛି? ମାଲିଗୁଡ଼ା। ତମର ଦିଦିର ନାଁ କିଷ୍ଟା? ଅଙ୍ଗନବାଡ଼ି ଦିଦିର ନାଁ କ'ଣ? ମଧୁସ୍ମିତା ମର୍ମୁ। ଆଉ ମୁଖ୍ୟମନ୍ତ୍ରୀର ନାଁ? ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀର ନାଁ? ନରେନ୍ଦ୍ର ମୋଦି। ଆମର ପ୍ରି ସ୍କୁଲ ଟାଇମ୍ରେ ସେମାନଙ୍କର ପାଠପଢ଼ା ବିଷୟରେ ଖେଳକୁଦରେ ଏକା ଆମମାନେ ସେମାନଙ୍କୁ ଟିକେ ଟିକେ କରି ଏଇଟା ସେଇଟା ଯାକ ଆମେ ଜେନେରାଲ ନଲେଜ ଯାକ ଆମେ ଶିଖେଇଥାଉଛୁ। ବେନିଫିଟ୍ ବୋଲେ ଆମର ପିଲାମାନେ ଆସୁନଥିଲେ ଏତେ, କିନ୍ତୁ ଏବେ ଖେଳନା ତାପରେ ଚିତ୍ର ଚିତ୍ର ବିଚିତ୍ର ଦେଖିକି ପିଲାମାନେ ଖୁସିରେ ଆସୁଛନ୍ତି। ଅପନ୍ତରା ଇଲାକା ହେଲେ ବି କେନ୍ଦ୍ରରେ ପାଠ ପଢ଼ାଇବା ଶୈଳୀ ଭିନ୍ନ। ପିଲାଙ୍କୁ ବେଶ ହସ ଖୁସିରେ ନାଚି ନାଚି ପଢ଼ାଉଛନ୍ତି ଦିଦି। ପିଲାଙ୍କ ଖେଳିବା ଲାଗି ଦୋଳି ରହିଛି, ସ୍ଲାଇଡିଂ ଆଦି ମଧ୍ୟ ରହିଛି। ସ୍କୁଲରେ ପଶିବା ମାତ୍ରେ ସବୁ କିଛି ଭୁଲି ଯାଆନ୍ତି ପିଲା। ମଡେଲ କେନ୍ଦ୍ରରେ ଦିଦି ସାଜିଛନ୍ତି ଆଦର୍ଶ। ପିଲାଙ୍କ ଲାଗି ରହିଛି ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ମଧ୍ୟ। ସବି ଅଙ୍ଗନବାଡ଼ିଙ୍କୁ ମଡେଲ ଅଙ୍ଗନବାଡ଼ି କନ୍ଭର୍ଟ କର ରହେ ଇସ୍ ପ୍ରୋସେସ ମେ ହମ ଲୋଗୋଁ ନେ ନାଟ୍ ଓନ୍ଲି ଫିଜିକାଲ ଡେଭଲପମେଣ୍ଟ ଚିଲ୍ଡ୍ରେନ୍ କା ଫିଜିକାଲ ଡେଭଲପମେଣ୍ଟ କେ ଉପରେ ଫୋକସ ନେଇ କିଆ, ଇମୋସନାଲ ଔର ସୋସିଆଲ ଡେଭଲପମେଣ୍ଟ କେ ଉପରେ ବି ଫୋକସ କିଆ। ଏହି କାରଣ ହେ ଯୋ ଆପକେ ଅଭି ଦେଖେ ହେ ଯୋ ଲଡ଼କି ସଭି ଆନ୍ସର୍ସ କର ପା ରହି ହେ, ଵୈସେ ହି ୟେ ଲଡ଼କି ନେଇ ହେ, ହରେକ ଅଙ୍ଗନବାଡ଼ି ମେଁ ଏସେ ଚିଲ୍ଡ୍ରେନ୍ସ କୋ ତୟାର କରନେ କା ହମାରା କୋଶିଶ ହେ। ମାଲକାନଗିରି ର ମୋଟ 1250 ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 50 କେନ୍ଦ୍ର କୁ ମଡେଲ କରାଯାଇଛି। ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ଖର୍ଚ୍ଚ ହେଉଛି 1,09,000 ଟଙ୍କା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବ୍ସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ହେଲା news18odia, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18odia, ୟୁଟ୍ୟୁବ୍ ଚ୍ୟାନେଲ ହେଲା news18odia। ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।